ବିକୁଥିଲେ କଫ୍ ସିରପ, ମାଡ଼ି ବସିଲା ଅବକାରୀ ବିଭାଗ। ଜବତ ହେଲା ବିପୁଳ ପରିମାଣର କଫ୍ ସିରପ। ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ଧନୁପାଲି ଥାନାଞ୍ଚଳ ଭତ୍ରା ନିକଟରେ ଘଟିଯାଇଛି ଏହି ଘଟଣା। ତେବେ ବିପୁଳ କଫ୍ ସିରପ ଜବତ କରିଛି ଅବକାରୀ ବିଭାଗ। କଫ୍ ସିରପ ବିକ୍ରି କରିବା ଅଭିଯୋଗରେ ଅବକାରୀ ବିଭାଗ 32 ବର୍ଷୀୟ ପ୍ରଶାନ୍ତ ବାଗକୁ ଗିରଫ କରିଥିବାର ସୂଚନା ରହିଛି। ତେବେ ଅଭିଯୁକ୍ତଠାରୁ 93ଟି ବୋତଲ କଫ୍ ସିରପ, ଗୋଟିଏ ସ୍କୁଟି, ଗୋଟିଏ ମୋବାଇଲ ଜବତ ହୋଇଛି। ପ୍ରଶାନ୍ତ ଶୁକ୍ରବାର ପୂର୍ବାହ୍ନରେ ଗୋଟିଏ ଗାଡ଼ିରେ କଫ୍ ସିରପ ବିକୁଥିବା ନେଇ ଅବକାରୀ ବିଭାଗ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାକୁ କାବୁ କରିଥିଲା। ହେଲେ ତା ନିକଟରୁ ଅଳ୍ପ ପରିମାଣର କଫ୍ ସିରପ ମିଳିଥିଲା। ଏହାପରେ ପଚରାଉଚରା କରିବାକୁ ଏକ ଖୋଲା ପଡ଼ିଆରେ ମାଟି ଭିତରେ ପୋତିଥିବା ନେଇ ସେ କହିଥିଲା। ତେବେ ସେଠାରୁ ବିପୁଳ ପରିମାଣର କଫ୍ ସିରପ ଜବତ କରାଯାଇଥିଲା। ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।